ଚାଲନ୍ତୁ ଆଜି ଏକ ଏମିତି ଦୁନିଆକୁ ଯିବା ଯେଉଁଠି ଦେବତାମାନେ ବାଦଲରେ ରହୁଥିଲେ ଆଉ ପ୍ରାର୍ଥନା ନିଆର ଶିଖା ସାଙ୍ଗରେ ସ୍ୱର୍ଗକୁ ଯାଉଥିଲା। ହଁ, ଏହା ହେଉଛି ଋଗ୍ବେଦର ଦୁନିଆ, ଏକ ଏମିତି ଆସ୍ଥା ଯାହା ସମ୍ପୂର୍ଣ୍ଣ ଭାବେ ପ୍ରକୃତି ସହିତ ଯୋଡ଼ି ହୋଇ ରହିଥିଲା। କେବେ କଳ୍ପନା କରିହୁଏ କି ଏକ ଏମିତି ଧର୍ମ ଯେଉଁଠି ମନ୍ଦିର ନାହିଁ କି ମୂର୍ତ୍ତି ନାହିଁ? ଏହି ପ୍ରଶ୍ନଟି ହିଁ ଆମକୁ ସିଧା ନେଇଯିବ ପ୍ରାଚୀନ ବୈଦିକ ଯୁଗର ସେହି ଅଦ୍ଭୁତ ଦୁନିଆ ଭିତରକୁ। ତେବେ ପ୍ରଶ୍ନ ଉଠୁଛି, ମନ୍ଦିର ନଥିଲେ ଧର୍ମ କେମିତି ଚାଲୁଥିଲା? ଏଇଟା ବୁଝିବାକୁ ହେଲେ ଆମକୁ ସେମାନଙ୍କର ମୂଳ ବିଶ୍ୱାସକୁ ଟିକେ ଭଲ ଭାବେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ସେମାନଙ୍କ ପାଇଁ ଧର୍ମ କୌଣସି ଚାରିକାନ୍ତ ଭିତରେ ବନ୍ଦ ନଥିଲା, ବରଂ ଏହା ଥିଲା ଖୋଲା ଆକାଶ ତଳେ। ସୂର୍ଯ୍ୟଙ୍କର ତେଜ, ବର୍ଷାର ଶକ୍ତି ଆଉ ଯଜ୍ଞର ସେହି ଜ୍ୱଳନ୍ତ ଅଗ୍ନି, ଏହିସବୁ ହିଁ ତ ଥିଲେ ସେମାନଙ୍କର ଜୀବନ୍ତ ଦେବତା। ଆଉ ଜାଣନ୍ତି, ଏହି ପୂଜା ପଦ୍ଧତିର ଏକ ବିଶେଷ ନାଁ ଅଛି, ହେନୋଥେଇଜିମ୍। ଏହାର ମାନେ ବହୁତ ସରଳ। ସେମାନେ ଅନେକ ଦେବତାଙ୍କ ମାନୁଥିଲେ, କିନ୍ତୁ ଯେକୌଣସି ଗୋଟିଏ ସମୟରେ ଜଣେ ଦେବତାଙ୍କୁ ହିଁ ସର୍ବୋଚ୍ଚ ବୋଲି ଭାବୁଥିଲେ। ତେବେ ଚାଲନ୍ତୁ ଦେଖିବା କିଏ ଥିଲେ ସେହି ମୁଖ୍ୟ ଦେବତାମାନେ। ଆସନ୍ତୁ ପ୍ରକୃତିର ଏହି ଶକ୍ତିଶାଳୀ ରୂପଗୁଡ଼ିକ ସହିତ ପରିଚିତ ହେବା। ଆଉ ଏହି ତାଲିକାରେ ସବା ଉପରେ ଥିଲେ ଦେବରାଜ ଇନ୍ଦ୍ର। ସେ ଥିଲେ ବଜ୍ର ଆଉ ବର୍ଷାର ଦେବତା। କେବଳ ସେତିକି ନୁହେଁ, ଯୁଦ୍ଧରେ ସେ ଆର୍ଯ୍ୟମାନଙ୍କର ନେତୃତ୍ୱ ନେଉଥିଲେ। ତାଙ୍କ ଶକ୍ତି ଏତେ ଥିଲା ଯେ ତାଙ୍କୁ ପୁରନ୍ଦର ବୋଲି କୁହାଯାଉଥିଲା, ଯାହାର ଅର୍ଥ ହେଉଛି ଦୁର୍ଗ ଭାଙ୍ଗିବାବାଲା। ଇନ୍ଦ୍ରଙ୍କ ପରେ ଆସନ୍ତି ଅଗ୍ନି, ଯାହାଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାବି ଦେଖନ୍ତୁ, ସେ ଥିଲେ ମଣିଷ ଆଉ ଦେବତାଙ୍କ ଭିତରେ ଥିବା ଏକମାତ୍ର ସେତୁ। ଲୋକଙ୍କର ବିଶ୍ୱାସ ଥିଲା ଯେ ଯଜ୍ଞର ନିଆଁରେ ଯାହା ବି ଆହୁତି ଦିଆଯାଏ, ତାହା ଧୂଆ ରୂପରେ ସିଧା ଦେବତାଙ୍କ ପାଖରେ ପହଞ୍ଚିଯାଏ। ଏଠି ଗୋଟେ ମଜା କଥା ଦେଖନ୍ତୁ। ଋଗ୍ବେଦରେ କେଉଁ ଦେବତା କେତେ ଗୁରୁତ୍ୱପୂର୍ଣ୍ଣ ଥିଲେ ତାହା ଆମେ ସୂକ୍ତ ସଂଖ୍ୟାରୁ ଅନ୍ଦାଜ କରିପାରିବା। ଇନ୍ଦ୍ରଙ୍କ ପାଇଁ ପ୍ରାୟ 250ଟି ସୂକ୍ତ ଉତ୍ସର୍ଗ କରାଯାଇଥିବା ବେଳେ ଅଗ୍ନିଙ୍କ ପାଇଁ ପ୍ରାୟ 200ଟି ସୂକ୍ତ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଦୁଇ ଦେବତା କେତେ ମହତ୍ୱପୂର୍ଣ୍ଣ ଥିଲେ। ଇନ୍ଦ୍ର ଥିଲେ ଶକ୍ତିର ପ୍ରତୀକ, କିନ୍ତୁ ବ୍ୟବସ୍ଥା ଆଉ ନିୟମ ପାଇଁ ଥିଲେ ବରୁଣ। ସେ ଥିଲେ ଋତର ରକ୍ଷକ। ଆଚ୍ଛା, ଋତ କ'ଣ? ଏହା ହେଉଛି ସେହି ବ୍ରହ୍ମାଣ୍ଡୀୟ ନିୟମ ଯାହାଦ୍ୱାରା ସୂର୍ଯ୍ୟ, ଚନ୍ଦ୍ର, ଋତୁଚକ୍ର ସବୁକିଛି ଠିକ୍ଠାକ୍ ଚାଲେ। ବରୁଣ ହିଁ ଏହି ସନ୍ତୁଳନକୁ ବଜାୟ ରଖୁଥିଲେ। ଆଉ ଜଣେ ଦେବତା ଥିଲେ ଯିଏ ଟିକେ ଭିନ୍ନ, ସୋମ। ସୋମ କେବଳ ଏକ ପବିତ୍ର ପାନୀୟ ନଥିଲା, ବରଂ ନିଜେ ହିଁ ଜଣେ ଦେବତା ଥିଲେ। ବୈଦିକ ଯଜ୍ଞରେ ଏହାର ବହୁତ ମହତ୍ୱ ଥିଲା। ଏହାକୁ ଜୀବନୀ ଶକ୍ତିର ଉତ୍ସ ଏବଂ ଦେବତାଙ୍କ ସହ ଯୋଡ଼ି ହେବାର ମାଧ୍ୟମ ବୋଲି ମାନାଯାଉଥିଲା। ହେଲେ ଗୋଟେ କଥା ସ୍ପଷ୍ଟ କରିବା ଦରକାର, ପବିତ୍ର ସୋମ ଆଉ ସାଧାରଣ ମଦ ସୁରା ଭିତରେ ବହୁତ ଫରକ ଥିଲା। ସୋମର ସ୍ଥାନ ଥିଲା ଯଜ୍ଞରେ, ତାହା ଥିଲା ଆଧ୍ୟାତ୍ମିକ, କିନ୍ତୁ ସୁରାକୁ ଏକ ସାଧାରଣ ଲୌକିକ ପାନୀୟ ଭାବେ ଦେଖାଯାଉଥିଲା। କିନ୍ତୁ ଏମିତି ଭାବିବା ଭୁଲ ଯେ ବୈଦିକ ଦେବଗଣ କେବଳ ପୁରୁଷ ଦେବତାଙ୍କୁ ନେଇ ଗଠିତ ଥିଲା। ନା, ଏଥିରେ ଶକ୍ତିଶାଳୀ ଦେବୀମାନଙ୍କର ମଧ୍ୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ସେମାନେ ଥିଲେ ପାଳନକର୍ତ୍ତା, ଜ୍ଞାନଦାତା ଆଉ ମାର୍ଗଦର୍ଶକ। ଦେଖନ୍ତୁ, ଜୀବନର ପ୍ରତ୍ୟେକ ଦିଗ ସହ ଜଣେ ଜଣେ ଦେବୀ ଜଡ଼ିତ ଥିଲେ। ଜ୍ଞାନ ଆଉ ନଦୀ ପାଇଁ ଥିଲେ ଦେବୀ ସରସ୍ୱତୀ, ପାଳନ ପାଇଁ ଥିଲେ ସ୍ୱୟଂ ଧରିତ୍ରୀ ମାତା ପୃଥିବୀ, ଏପରିକି ଜଙ୍ଗଲର ସୁରକ୍ଷା ପାଇଁ ମଧ୍ୟ ଥିଲେ ଦେବୀ ଅରୁଣିୟାନୀ। ଏଥିରୁ ଜଣାପଡ଼ୁଛି ଯେ ପ୍ରକୃତିର କୌଣସି ବି ଅଂଶକୁ ସେମାନେ ଦୈବୀ ଶକ୍ତିଠାରୁ ଅଲଗା ଭାବୁନଥିଲେ। ଆଉ ଏହି ସବୁ ଦେବୀମାନଙ୍କ ଭିତରେ ସରସ୍ୱତୀଙ୍କର ସ୍ଥାନ ଥିଲା ଖୁବ୍ ସ୍ୱତନ୍ତ୍ର। ଋଗ୍ବେଦରେ ତାଙ୍କୁ କେବଳ ଜ୍ଞାନର ଦେବୀ ନୁହେଁ, ବରଂ ସବୁଠାରୁ ପବିତ୍ର ନଦୀ ବୋଲି ମଧ୍ୟ କୁହାଯାଇଛି। ସେ ଥିଲେ ଜ୍ଞାନ ଆଉ ଶୁଦ୍ଧତାର ଏକ ଜୀବନ୍ତ ଧାରା। ଆଚ୍ଛା, ଆମେ ଦେବତାମାନଙ୍କ କଥା ତ ଜାଣିଲେ, କିନ୍ତୁ ସେତେବେଳର ଲୋକମାନେ ଏହି ଦେବତାମାନଙ୍କୁ ସନ୍ତୁଷ୍ଟ କେମିତି କରୁଥିଲେ? ଆଉ ସେମାନଙ୍କଠାରୁ କ'ଣ ଚାହୁଁଥିଲେ? ଚାଲନ୍ତୁ ଏବେ ସେ ବିଷୟରେ ଜାଣିବା। ସେ ସମୟରେ ପୂଜାର ସବୁଠୁ ମୁଖ୍ୟ ମାଧ୍ୟମ ଥିଲା ଯଜ୍ଞ। ଏହା କେବଳ ଏକ ରୀତିନୀତି ନଥିଲା, ବରଂ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାର ଏକମାତ୍ର ଉପାୟ ଥିଲା। ଆଉ ଏଇଠି ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ଅଛି, ତାହା ହେଉଛି ପୂଜାର ଉଦ୍ଦେଶ୍ୟ। ଆଜିକାଲି ଲୋକେ ମୁକ୍ତି ବା ମୋକ୍ଷ ପାଇଁ ପ୍ରାର୍ଥନା କରନ୍ତି, କିନ୍ତୁ ସେତେବେଳେ ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବେ ସାଂସାରିକ ଥିଲା। ସେମାନେ ଏକ ଭଲ ଜୀବନ ପାଇଁ ପ୍ରାର୍ଥନା କରୁଥିଲେ। ଭଲ ସନ୍ତାନ, ଗାଈ ଗୋରୁ, ଢେର ଖାଦ୍ୟ, ଧନ ସମ୍ପତ୍ତି ଆଉ ଭଲ ସ୍ୱାସ୍ଥ୍ୟ। ଧର୍ମ ଥିଲା ଦୈନନ୍ଦିନ ଜୀବନର ଏକ ଅଂଶ। ଯଜ୍ଞ କରିବା କିଛି ସହଜ କାମ ନଥିଲା। ଏହା ଏକ ବହୁତ ସୁସଂଗଠିତ ପ୍ରକ୍ରିୟା ଥିଲା, ଯାହାକୁ 4 ପ୍ରକାର ପୁରୋହିତ ମିଶି କରୁଥିଲେ। ହୋତା ଋଗ୍ବେଦରୁ ମନ୍ତ୍ର ପଢ଼ି ଦେବତାଙ୍କୁ ଡାକୁଥିଲେ। ଅଧ୍ୱର୍ଯ୍ୟୁ ଯଜ୍ଞର ସବୁ ଆୟୋଜନ କରୁଥିଲେ
ଉଦ୍ଗାତା ସାମବେଦର ସ୍ତୁତିଗାନ କରୁଥିଲେ ଆଉ ବ୍ରହ୍ମା ସବୁକିଛି ଠିକ୍ରେ ହେଉଛି କି ନାହିଁ ତାର ତଦାରଖ କରୁଥିଲେ। ତେବେ ଏସବୁ ଆଲୋଚନାରୁ ଆମେ କ'ଣ ଶିଖିଲେ? ପ୍ରାରମ୍ଭିକ ବୈଦିକ ଯୁଗର ଏହି ସରଳ ବିଶ୍ୱାସ ହିଁ ପରବର୍ତ୍ତୀ ସମୟର ଜଟିଳ ଧାର୍ମିକ ପରମ୍ପରା ପାଇଁ ମୂଳଦୁଆ ପକାଇଥିଲା। ଏହି ଯୁଗର ସବୁଠୁ ବଡ଼ ପରିଚୟ ଥିଲା ଏହାର ସରଳତା ଆଉ ପ୍ରକୃତି ପ୍ରତି ଗଭୀର ସମ୍ମାନ। ହେଲେ ଯେମିତି ସମୟ ଆଗକୁ ବଢ଼ିଲା, ଏହି ସରଳତା ଧୀରେ ଧୀରେ ଜଟିଳତାର ରୂପ ନେଲା, ଆଉ ସେଇଥିରୁ ହିଁ ପରବର୍ତ୍ତୀ ବୈଦିକ କାଳର ନୂଆ ନୂଆ ଧାରଣାର ଜନ୍ମ ହେଲା। ଋଗ୍ବେଦର ଲୋକମାନେ ପବନରେ, ପାଣିରେ, ନିଆଁରେ ସବୁଠି ଦିବ୍ୟତା ଦେଖୁଥିଲେ। ଆଜିର ଏହି ଆଧୁନିକ ଦୁନିଆରେ ଯେତେବେଳେ ଆମେ ପ୍ରକୃତିଠାରୁ ଦୂରେଇ ଯାଉଛୁ, ସେମାନଙ୍କର ସେହି ଦୃଷ୍ଟିକୋଣରୁ ଆମେ କ'ଣ କିଛି ଶିଖିପାରିବା? ଏହା ନିଶ୍ଚିତ ଭାବେ ଏକ ଚିନ୍ତା କରିବାର ବିଷୟ।